ولكن هناك اشياء اخرى
ଆପଣଙ୍କ କଳା ଆଉ ଦେଖିବା ପାଇଁ ମିଳୁନି, ସେଥିପାଇଁ 15 ମିନିଟ୍ ହେଇଗଲାଣି ଆମ ତରଫ ମୋ ତରଫରୁ ଆଉ 5 ମିନିଟ୍ ଆପଣଙ୍କୁ ଦିଆଗଲା, ଆପଣ ଯମୁନାରେ ପହଞ୍ଚିବେ। ଠିକ ଅଛି, ଟିକେ ଉତ୍ସାହିତ କରିବା ପାଇଁ ଯେହେତୁ ସାର୍ଙ୍କ ନିର୍ଦ୍ଦେଶ ଅଛି, ପ୍ରାପ୍ତ ବୟସରେ ପରିଣତ ବୟସରେ 60 ବର୍ଷରେ ପଦାର୍ପଣ କରିଥିବା ଦଣ୍ଡ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଯୋଉ ରାଧା ଧରଣୀ ବାବୁଙ୍କର ଯୋଉ ରାଧା ସ୍ୱାଙ୍ଗ ପରିବେଷଣ ଯାହା ଦଣ୍ଡ ଜଗତରେ ଅବିସ୍ମରଣୀୟ ହୋଇ ଅଛି ଥିଲା ରହିବ, ସେଇ ଆମ ଭାଲୁଗାଡ଼ିଆ ଗ୍ରାମର କାଳିଆ ବାବୁ ଏବଂ କେନ୍ଦୁଲ ବାବୁ 50 ଟଙ୍କା ମୋ ତରଫରୁ ମୁଁ 100 ଟଙ୍କା ପ୍ରଦାନ କରୁଛି ଦଉଛି ବାହାର କରୁଛି। ସାର୍ ସାର୍ କି ଆମ କ୍ୟାନ୍ସର ମ୍ୟାନେଜର ସନାତନ ସାର୍ ଆପଣଙ୍କ କଳାରେ ସନ୍ତୁଷ୍ଟ ହେଇ ଆପଣଙ୍କୁ କ'ଣ ଦେଇକି ଆମେ ସନ୍ତୁଷ୍ଟ କରିପାରିବୁ, 500 ଟଙ୍କା ପ୍ରଦାନ କରିଛନ୍ତି। ମୁଁ ଆଶା କରୁଛି ସାଦର ଗ୍ରହଣ କରିବେ ମୋ ପୁରସ୍କାର। ମୋ ପାଖରେ ମୁଁ 100 ଟଙ୍କା ଆପଣଙ୍କୁ ପ୍ରଦାନ କରୁଛି। ଭଗବାନ ଆପଣଙ୍କର ଅବଶିଷ୍ଟ ଜୀବନ ସୁଖମୟ କରନ୍ତୁ, କିନ୍ତୁ ରାସ୍ତା ଭୁଲିବେନି। ଠିକ ରାସ୍ତାରେ ଯିବେ, ରାସ୍ତା ଭୁଲିଗଲେ ହୁଏତ ବୟସ ମାନେନି, ସମୟ ଦେଖେନି, ପରିଣତ ବୟସ କୋଉଟା। ଆମ ମନୁ ବାବୁ ରାସଳ ଜାଣିଛି, 100 ଟଙ୍କା ଆପଣଙ୍କ କଳାରେ ମୁକ୍ତ ହେଇଛି। ମୋ ତରଫରୁ ମୁଁ 100 ଟଙ୍କା ଆପଣଙ୍କୁ ଦଉଛି, ଧନ୍ୟବାଦ। ହଉ, ଆପଣଙ୍କର କଳା ଜାରି ରହୁ, ଆଗକୁ ବଢ଼ନ୍ତୁ। ସଖୀ ମାନେ ଟିକେ ରୁହନ୍ତୁ, ଆମେ ଇଆଡ଼ୁ ଟିକେ ନିର୍ଦ୍ଦେଶ ଦେବାକୁ ଚାହୁଁଛୁ। ସଭାପତିଙ୍କର ଅନୁମତି କ୍ରମେ ସଞ୍ଜୟ ବାବୁ
ସଖୀ ତରାଇ ପରିଚାଳନା କରିବାର ଦାୟିତ୍ୱ ତମ ଉପରେ ସମ୍ପୂର୍ଣ୍ଣ ଭାବରେ ଅଛି ଆଜ୍ଞା ତେଣୁ ସେଥିପାଇଁ ତମକୁ ବି ଅନୁମତି ମାଗୁଛି ଆଜ୍ଞା ଆଜି ଗୋଟେ ଏଇ ଯେଉଁ ସଖୀମାନେ ଅଛନ୍ତି ସମସ୍ତେ ଗାଇବା ପାଇଁ ତ ଆଗ୍ରହୀ ଅଛନ୍ତି ତଥାପି ଆମେ ଅନୁଷ୍ଠାନ ତରଫରୁ ସଂଘ ତରଫରୁ କହୁଛୁ ଆଜ୍ଞା ଧରଣୀ 81 ମସିହାରେ ରାଧା ରୁଲ୍ କରୁଥିଲେ ମୁଁ ଯେତେବେଳେ 1987 ମସିହାରେ ଫାଷ୍ଟ ବାଦ ଆରମ୍ଭ କଲି ସେତେବେଳେ ସେ ବି ରାଧା ଥିଲେ ନାମୀ ଦାମୀ ରାଧା ଥିଲେ ତାଙ୍କର ମେହେନ୍ତରାଣୀ ରୁଲ୍ ବି ଭଲ ହେଉଥିଲା ତେଣୁ ସିଏ ରୁଗ୍ଣ ଏ ରୁଗ୍ଣ ଅବସ୍ଥାରେ ବି ସେ ନାଚ କରିବାକୁ ଆସିଛନ୍ତି ତେଣୁ ଅନୁରୋଧ କରୁଛି ଆପଣମାନଙ୍କର ଯେଉଁ ବିଚାରକ କମିଟି ଅଛନ୍ତି ଆପଣମାନଙ୍କୁ ସ୍ପେଶିଆଲି ଆଜି ଧରଣୀକି ଟିକେ ଗାଇବା ପାଇଁ ସମୟ ଦିଅନ୍ତୁ ହୁଏତ ଭବିଷ୍ୟତରେ ସେ ଆଉ ଏମିତି ଗ୍ରୁପ୍ରେ ବାହାରି ପାରିବ ନ ବାହାରି ପାରିବ ସେଇ ପୁରାତନ ଢାଞ୍ଚାରେ ଧରଣୀ ତମେ ଗାଇବ ଯେଭଳି ଆସ ମଞ୍ଚକୁ ଆସ ଗାଇବ ଧରଣୀ ପାଇଁ ଟିକେ ସ୍ପେଶିଆଲ ଅଧିକ ଆଜ୍ଞା ଦିଅନ୍ତୁ ଆଜ୍ଞା ସାର୍ ହଁ ଆଜ୍ଞା ସାର୍ ଆଉ
বিশেষ ঘোষণা আমার গোলাই গুলরে রাধারণের মুক্তই আমার নতনা গ্রামর বুলু বাবু ভারতীয় মুদ্রা 100 টাকা প্রদান করেছেন ধন্যবাদ চলো Thank you.
كمودا نبيك أصلاً 15 دقيقة سامع ها؟ تابعنا بريتشة